ରିଚ୍ ଲାଇଫ୍ ସାମାଜିକ ଅନୁଷ୍ଠାନ ତରଫରୁ ପୂର୍ବରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅନେକ ସ୍ଥାନରେ ଗରିବ ଅସହାୟ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଆଜି ରିଚ୍ ଲାଇଫ୍ର ସଭାପତି ଡକ୍ଟର ତାପସ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ମୁରାରୀପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଖାତା ଓ କଲମ ବଣ୍ଟନ କରାଯାଇଛି। ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ସମସ୍ତଙ୍କର ବିପଦ ସମୟରେ ରିଚ୍ ଲାଇଫ୍ସ ବନ୍ଧୁ ଭଳି ସାଥିରେ ରହି ସହଯୋଗର ହାତ ବଢ଼ାଇଛି। ଏହି କାର୍ଯ୍ୟକ୍ରମରେ ରିଚ୍ ଲାଇଫ୍ସର ସଦସ୍ୟ ଯୁବକବି ଧୀରେନ୍ଦ୍ର ମଲ୍ଲିକ, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶଶିକଳା ଦାସ, ସହକାରୀ ଶିକ୍ଷକ ସୁବ୍ରତ କୁମାର ନାୟକ, ବିକ୍ରମ ବେହେରା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଖାତା କଲମ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସୌମ୍ୟରଞ୍ଜନ ରାଉତ ସହଯୋଗ କରିଥିଲେ।